ପ୍ରିଭିୟସ୍ ବ୍ଲଗ୍ରେ ତ ଆପଣମାନେ ଦେଖିଥିଲେ, ମୁଁ ଘରକୁ ଆସିଥିଲି ଆଉ ଆଜି ଥିଲା ସୋମବାର। ତ ସକାଳୁ ସକାଳୁ ପଳାଇ ଆସିଲି ବାବାଙ୍କୁ ଦର୍ଶନ ପାଇଁ। ବାବାଙ୍କ ଦର୍ଶନ ବିନା ସୋମବାରଟା ପୁରା ଅଧୁରା ଅଧୁରା ଲାଗେ। ଆଉ ଏବେ ଚାଲିଛି ଦଶହରା, ତ ଗାଁ ଗହଳିରେ ସବୁଆଡ଼େ ଭର୍ତ୍ତି। କିଏ କୁଆଡ଼େ ବୁଲାବୁଲି ଏମିତି କରିବାକୁ ଯାଉଛନ୍ତି, କିନ୍ତୁ ମୁଁ ଆଜି ଯିବି ହେରି ଘରକୁ, କାରଣ ନାନୀ ଯେହେତୁ ନାହାନ୍ତି ଆଉ ସେପଟେ ବି ଆମର ସପ୍ କାମ ଚାଲିଛି। ମୋର ଗଲେ ବହୁତ ସାରା କାମ। ତ ଗୁନୁର ଟିକିର ମୋତେ ଯିବେ ଛାଡ଼ିବା ପାଇଁ। ଗୁନୁ ଯିବାର କାରଣ ହେଲା କି ସେଠି ଆମର ଜଣେ ଖୁଡ଼ି କରୁଛନ୍ତି ନବରାତ୍ରି, ତାଙ୍କର ଆଜି ସେ ଛୁଆମାନଙ୍କୁ ଡାକିକି ଯେଉଁ ପୂଜା କରନ୍ତି, ସେ ବିଧିଟା ଅଛି। ତ କହିଲେ, ଯେମିତି ହେଲେ ଛୁଆଙ୍କୁ ନେଇକି ଆସ। ବୋଉଙ୍କୁ କହିଲେ, ବୋଉ କହିଲେ ଆସେ ହେରି, ତାପରେ ସିଏ ପଳେଇବ ସେଠୁ। ନାନୀ ବି ଚୁନୁକୁ ନେଇକି ଆସିଥିଲେ। ତ ସମସ୍ତେ ପଳେଇ ଆସିଲୁ। ଆସିଲା ପରେ ମୋର ରୋଷେଇ ଫୋଷେଇ ସାରି ଏଠିକି ପଳେଇ ଆସିଲୁ। ତ ନବରାତ୍ରି ପୂଜା ସବୁ କିଏ ଦେଖିଛନ୍ତି, ମୋତେ କମେଣ୍ଟରେ ଜଣାଇବେ ଆଉ କିଏ କିଏ କରିଛନ୍ତି। ତ ସେଠାରେ ତ ବିଧି ବିଧାନ ବହୁତ ଅଲଗା ଥାଏ, ଯେମିତି ଗୋଡ଼ ଧୋଇଦେବ, ତାଙ୍କର ଗୋଡ଼ ପୋଛିବ, ନୂଆ ଡ୍ରେସ୍ ପିନ୍ଧିବେ, ସଜ ହେବେ, ଏମିତି ବହୁତ ସାରା କାମ ଥାଏ। ଛୋଟ ଛୁଆଙ୍କୁ ମୁଣ୍ଡିଆ ବି ମାରନ୍ତି, ଓଢ଼ଣା ପକାନ୍ତି, ପୂଜା କରନ୍ତି। ଏତେ ସାରା ବିଧି, ବହୁତ ବି ଭଲ ଲାଗେ ଦେଖିବା ପାଇଁ। ଆଉ ନବରାତ୍ରି ଓଷା କରିବା ବି ବହୁତ କଷ୍ଟ, ତ ଯିଏ କରିଛନ୍ତି ସିଏ ଜାଣିଛନ୍ତି। ତ ଏଠି ଖୁଡ଼ି ସବୁ ବର୍ଷ କରନ୍ତି, ଛୁଆମାନଙ୍କୁ ଡାକନ୍ତି, ନୂଆ ଡ୍ରେସ୍ ଦିଅନ୍ତି। ବହୁତ ବଢ଼ିଆ ଲାଗେ ଦେଖିବା ପାଇଁ ଆଉ ଛୁଆମାନେ ବି ଖୁସି ହେଇଯାଆନ୍ତି, ଯାହା ହଉ ଆମକୁ ମୁଣ୍ଡିଆ ମାରୁଛନ୍ତି, ଆମକୁ ପୂଜା କରୁଛନ୍ତି, ଆମେ ନୂଆ ଡ୍ରେସ୍ ପିନ୍ଧୁଛୁ। ତ ଛୁଆମାନେ ଖୁସି ବି ହେଇଯାଆନ୍ତି। ତ ମୁଁ ସେତେବେଳେ କିନ୍ତୁ ପୂଜା ହେଲା ବେଳେ ଘରକୁ ପଳେଇ ଆସିଲି, କାରଣ ଏପଟେ ଆମର ଯେଉଁ କାମ କରୁଛନ୍ତି, ତାଙ୍କ ପାଇଁ ରୋଷେଇ ଫୋଷେଇ ବନାଇବା ପାଇଁ। ଓଡ଼ିଶାରେ ଆମର ଦଶହରା କେଉଁଠି ଫେମସ୍, ମୋତେ କମେଣ୍ଟ କରିକି ଜଣାନ୍ତୁ।